नमस्कार दर्शक बंधु आज मु कंकड़ा झोल केमिति होउछि बनैबा आपनकु देखैबी। आसंतु देखिबा। देखंतु मु एठी केतोटी कंकड़ा नैछि याकू भल भाबरे धोई देइथिली। एबे पुणी गरम पानी रे याकू भल भाबरे धोई देबा। चलंतु सफा कर देबा हे कंकड़ा को पुणी थरे। देखंतु भल भाबरे गरम पानी रे धोइबे याकू। तापरे याकू बाहर कर देबे। टिके 5 मिनट रहला परे गरम पानी रे याकू बाहर कर देबे। देखंतु मु कंकड़ा बाहर कर देली। एथिरे देखंतु मसाला गोळाइबा कंकड़ा सहित किछि सोरिष तेल नेली, अदा रसुण पेस्ट 2 चम्मच नेली, कंचा कंकड़ा रे आगे नेबे धोई हेतिबा। किछि जीरा पाउडर नेली, चामच हलदी गुंड नेली, किछि लंका गुंड नेली, किछि गरम मसाला पाउडर नेबे। स्वाद अनुसार लुण नेबी। नेई याकू भल भाबरे गोळाई देबे कंकड़ा सहित। देखंतु एही मसाला को भल भाबरे गोळाई देबे। भल भाबरे गोळाइबे। देखंतु मैं एठी गोटे कड़ाई बसैली। किछि सोरिष तेल नेबा। तेल गरम हो गले आमे गोळै थिबा मसाला को आ भितरे पकाइबा। कड़ाई पूरा गरम हेबा को देबे। कंकड़ा लागिबोनी पूरा गरम हो गले। देखंतु गोटे गोटे करी कंकड़ा पकाइबा आ भितरे। मोर ए वीडियो जदि आपन को पसंद लागिबो ताहाले ए वीडियो लास्ट जाई आपन देखंतु। देखंतु कंकड़ा को भल भाबरे भाजी देबा एथर। भल भाबरे भाजी देबे कंकड़ा को। देखंतु मो कंकड़ा भाजी आसलानी। देखंतु देखंतु पानी पूरा मरी गलानी भी कंकड़ा रो बाहर है गई।
ଦେଖନ୍ତୁ କଙ୍କଡ଼ା ଭାଜି ହୋଇଗଲାଣି। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଧୀରେ ଧୀରେ ବାହାର କରିବେ କଙ୍କଡ଼ାକୁ। ଧୀରେ ଧୀରେ ବାହାର କରିବେ। ଦେଖନ୍ତୁ କଙ୍କଡ଼ା ଭଲସେ ଭାଜି ହୋଇଯାଇଛି। ଏମିତି ହିଁ ଖାଇବାକୁ ଇଚ୍ଛା ହେଉଛି ନା। ଦେଖନ୍ତୁ ଏବେ ପୁଣି ଜୁସ୍ ବନେଇବା। ଗୋଟେ କଡ଼େଇରେ ତେଲ କିଛି ନେଲି। ସୋରିଷ ତେଲ ନେବେ। ନନଭେଜ୍ ଅଧିକ ସୋରିଷ ତେଲରେ ହିଁ ଟେଷ୍ଟ ଲାଗିବ। କିଛି ଚିନି ନେବେ। ତେଲ ଗରମ ହେଇସାରିଲା ପରେ ଚିନି ଝୋଳକୁ କଲର୍ କରିଥାଏ, ସେଥିପାଇଁ ଅଳ୍ପ ଟିକେ ଚିନି ନେବେ। ତେଲରେ ଚିନିକି ଟିକେ ଘାଣ୍ଟି ଦେବେ। ଦେଖନ୍ତୁ ଭଲ ଭାବରେ ଘାଣ୍ଟି ଦେବେ। ଏହାପରେ ପିଆଜ ପକାଇବେ। ପିଆଜକୁ ଭଲ ଭାବରେ ଭାଜି ଦେବେ। ଦେଖନ୍ତୁ ମୋ ପିଆଜ ଭଲସେ ଭାଜି ହୋଇ ଆସିଲାଣି। ଏଥିରେ ଚାଲ ମସଲା ଆଡ଼୍ କରିବା। ଦେଖନ୍ତୁ ଅଦା ରସୁଣ ପେଷ୍ଟ ନେଇଛି, 3 ଚାମଚ ନେବେ। ଅଦା ରସୁଣ ପେଷ୍ଟ ଦେଖନ୍ତୁ ଭଲ ଭାବରେ ଭାଜିଦେବା ପିଆଜ ସହିତ। ଭାଜିଦେବା। କିଛି ପାଣି ଟିକେ ଦେଇ ଭାଜିବା, ଲାଗିଯିବ ନା। ପିଆଜର ରସୁଣ ଅଦାର ଟିକେ କଞ୍ଚାପଣ ଯିବା ପାଇଁ ପାଣି ଟିକେ ଦେଇଦେବେ। ଭଲସେ ଭାଜିବେ। ପିଆଜ ରସୁଣ ଅଦା ରସୁଣ ପୁରା ଭାଜି ହୋଇଗଲାଣି। ଏବେ ଦେଖ ପିଆଜ ପେଷ୍ଟ କିଛି ନେବା। 4 ଚାମଚ ପିଆଜ ପେଷ୍ଟ ନେବା। ଆମେ କଟା ପିଆଜ ନେଇଥିଲେ, ପିଆଜ ପେଷ୍ଟ ନେଇନଥିଲେ। ଲାଷ୍ଟ ପିଆଜ ପେଷ୍ଟ ନେଇ ଭାଜିବେ। ଭଲ ଭାବରେ ଘାଣ୍ଟିବେ ଯେମିତି ତଳେ ନ ଲାଗିବ। ଭଲ ଭାବରେ ଏହାକୁ ଭାଜିବେ। ଏହାପରେ ମୁଁ କିଛି ମସଲା ନେବି। ଭାଜି ସାରିଲା ପରେ 3ଟା ଟମାଟୋ ପ୍ୟୁରି କରି ନେଇଛି। ଦେଖନ୍ତୁ ଜୁସ୍ ପୁରା ମୋଟା ହେବା ପାଇଁ ଟମାଟୋକୁ ପୁରା ପ୍ୟୁରି କରିଦେଇଛି। ଭଲ ଭାବରେ ଏହାକୁ ଭାଜିଦେବେ ମସଲା ସହିତ।
ଦେଖନ୍ତୁ ମୋ ଟମାଟୋ ମସଲା ଭାଜି ହେଇଗଲାଣି। ମୁଁ ନେଇଥିବା ମସଲା ଭାଜିବି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଥିବା। ଏହି ମସଲା ହେଉଛି ଗୋଟା ମରିଚ, ଜିରା, ଧନିଆ, ଡାଲଚିନି, ଅନାସୀ ଫୁଲ। ଏହି ମସଲା ଏହାକୁ ଭଲ ଭାବରେ ଭାଜିଦେବା। ହଳଦୀ ପାଉଡ଼ର ନେବେ 2 ଚାମଚ, ଆପଣ କଲର୍ ଅନୁସାରେ ନିଅନ୍ତୁ। ଟିକେ ପୁଣି ଲାଲ ମରିଚ ଗୁଣ୍ଡ ନେବେ କଲର୍ ପାଇଁ। ମରିଚ ଗୋଟା ମରିଚ ବାଟିଥିଲି କିନ୍ତୁ ଆଉ ଟିକେ ନେବେ ଗ୍ରାଇଣ୍ଡିଙ୍ଗ। କିଛି ଗରମ ମସଲା ପାଉଡ଼ର ନେବେ, ଜିରା ପାଉଡ଼ର ବି ନେବେ। ସ୍ୱାଦ ଅନୁସାରେ ଲୁଣ ନେବେ। ପୁଣି ଏହାକୁ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ପାଣି ଦେଇ ଘାଣ୍ଟି ଦେବେ। ଭାବରେ ଏହାକୁ ମିକ୍ସ କରିଦେବେ। ଦେଖନ୍ତୁ ସବୁ ମସଲା ଆମର ଆଡ଼୍ ହେଇଗଲା। ଏଥର ଭଲ ଭାବରେ ଭାଜିଦେବେ ଏହି ମସଲାକୁ। ଭାଜିଥିବା କଙ୍କଡ଼ାକୁ ଏଥର ପକାଇଦେବା। ମସଲା ଭଲ ଭାବରେ ଭାଜି ହୋଇଗଲାଣି। ଏଥର କଙ୍କଡ଼ା ପକାଇଦେବା। ଦେଖନ୍ତୁ ଭଲ ଭାବରେ ଗୋଳାଇ ଦେବେ ମସଲା ସହିତ। ଦେଖନ୍ତୁ ଆମ କଙ୍କଡ଼ା ଭଲସେ ଭାଜି ହୋଇଗଲାଣି। ଏଥର ଟିକେ ଟିକେ ପାଣି ଦେବା ଜୁସ୍ କରିବା ପାଇଁ। ଭଲ ଭାବରେ ଘାଣ୍ଟି ଦିଅନ୍ତୁ କଙ୍କଡ଼ାକୁ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଚାଲନ୍ତୁ ଏଥର ଘୋଡ଼ାଇ ଦେବା। ଟିକେ ସ୍ଲୋ କରିଦେବା ଆମର ଜାଳକୁ। ହାଇ ଫ୍ଲେମ୍ ଆଉଥରେ ପୁଣି ଟିକେ ଘାଣ୍ଟି ଦେବା। ପ୍ଲିଜ୍ କଙ୍କଡ଼ା ଝୋଳ ଭଲ ଲାଗିଲେ ଲାଇକ୍ ମୋ ଚ୍ୟାନେଲକୁ କରନ୍ତୁ। ଲାଇକ୍ କରନ୍ତୁ ପ୍ଲିଜ୍। ଦେଖନ୍ତୁ
ଆସିଲାଣି। ଆଉ ଟିକେ ହେବ ଆମ କଙ୍କଡ଼ା ଝୋଳ। ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଜୁସ୍ ଲାଗିଯିବ ସବୁ। ଆଉ ଟିକେ ହେବ। ଦେଖନ୍ତୁ ଆମର କଙ୍କଡ଼ା ଝୋଳ ହେଇ ଆସିଲାଣି। ଏଥର ଭଲ ଭାବରେ ଫୁଟିଗଲାଣି। ଏଥର ଜାଳକୁ ବନ୍ଦ କରିଦେବା। ଦେଖନ୍ତୁ ଏଥର ହେଇଗଲା ଆମର କଙ୍କଡ଼ା ଝୋଳ। ଗରମ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ କଙ୍କଡ଼ା ଝୋଳ। Thank you.